ସାଙ୍ଗ ମାନେ, ୱେଲକମ୍ ଟୁ ମିସ୍ ଛନ୍ଛନ୍ ୟୁଟ୍ୟୁବ୍ ଚ୍ୟାନେଲ୍। ତ ମୁଁ ଆ ପୂର୍ବ ଭିଡ଼ିଓରେ ଦେଖାଇଥିଲି +3ର ସେକେଣ୍ଡ ଫେଜ୍ର ଆଡ଼ମିସନ୍ ବିଷୟରେ। ତ ଆଜି ଆମେ +2ର ସେକେଣ୍ଡ ଫେଜ୍ର ଆଡ଼ମିସନ୍ ବିଷୟରେ ଦେଖିବା। ତ ଆପଣମାନେ ସମସ୍ତେ ଜାଣିଥିବେ, ଆମେ ପ୍ରଥମେ ସାମ୍ସ ୱେବସାଇଟ୍କୁ ଯିବା। ସାମ୍ସ ୱେବସାଇଟ୍କୁ ଗଲା ପରେ ଦେଖିପାରୁଥିବେ ଆପଣ ସ୍କ୍ରିନ୍ରେ, ଏଇଠି ଲେଖାଯାଇଛି ହାୟର ସେକେଣ୍ଡାରୀ ସ୍କୁଲ୍, ଯେଉଁଟା +2, ସେଥିରେ କ୍ଲିକ୍ କରିବେ। ସେଥିରେ କ୍ଲିକ୍ କଲା ପରେ ଆପଣମାନେ ଟିକେ ତଳକୁ ଗଲା ପରେ ଏଇ କି ଡେଟ୍ସରେ କ୍ଲିକ୍ କରିବେ। ଏଠି ଭିୟୁ ମୋର୍ରେ ଦେଖିଲା ପରେ ଆପଣ ଦେଖିବେ ଯେ 4 ସେପ୍ଟେମ୍ବର 2023 11:30ରେ ପବ୍ଲିକେସନ୍ ଅଫ୍ ଫାର୍ଷ୍ଟ ସିଲେକ୍ସନ୍ ମେରିଟ୍ ଲିଷ୍ଟ। ଆଜି ହେଉଛି 4 ସେପ୍ଟେମ୍ବର, ତ ଆଜି 11:30ରେ ଫାର୍ଷ୍ଟ ସିଲେକ୍ସନ୍ ମେରିଟ୍ ଲିଷ୍ଟଟି ପବ୍ଲିଶ୍ ହୋଇସାରିଛି। ତ ଚାଲନ୍ତୁ ଆମେ ଏବେ ଦେଖିବା କି ଆପଣ କିପରି ଭାବରେ ସିଲେକ୍ସନ୍ ଲିଷ୍ଟ ଯେଉଁଟା ଅଛି ସେଟା କଟ୍ ଅଫ୍ ମାର୍କ କେତେ କ'ଣ ଯାଇଛି ସେଟା କେମିତି ଦେଖିପାରିବେ। ତ ଆପଣ ବ୍ୟାକ୍ କଲା ପରେ ଏଠି ରହିଯାଇଛି ହାୟର ସେକେଣ୍ଡାରୀ ସ୍କୁଲ୍ ୱାଇଜ୍ କଟ୍ ଅଫ୍ ମାର୍କ, ସେଥିରେ କ୍ଲିକ୍ କରିବେ। ତ ଏଠି ଆପଣ ଯଦି ଆର୍ଟସର ଦେଖିବାକୁ ଚାହୁଁଛନ୍ତି, କିମ୍ବା ସାଇନ୍ସର ଦେଖିବାକୁ ଚାହୁଁଛନ୍ତି, କିମ୍ବା କମର୍ସର, କିମ୍ବା ସାଂସ୍କ୍ରିଟର, କିମ୍ବା ଭୋକେସନାଲ, ଯେଉଁ ଅନୁସାରେ ଆପଣ ଯାହା ଦେଖିବାକୁ ଚାହୁଁଛନ୍ତି ସେହି ଅନୁସାରେ କ୍ଲିକ୍ କରିବେ। ଏଠି ଡିଷ୍ଟ୍ରିକ୍ଟ ଥର ମୁଁ ଖୋର୍ଦ୍ଧା ନେବି, ଖୋର୍ଦ୍ଧା ନେବି। ଖୋର୍ଦ୍ଧା ନେଲା ପରେ ହାୟର ସେକେଣ୍ଡାରୀ ସ୍କୁଲ ଥର ମୁଁ ନେବି ରମାଦେବୀ ହାୟର ସେକେଣ୍ଡାରୀ ସ୍କୁଲ। ତ ମୁଁ ସେଠି ରମାଦେବୀକୁ ଚୁଜ୍ କରିବି, ତାପରେ ଏଠି ସୋ କରିବି। ଆପଣମାନେ ଦେଖିପାରୁଥିବେ ଯେ ରମାଦେବୀ ୱୁମେନ୍ସ ହାୟର ସେକେଣ୍ଡାରୀ ସ୍କୁଲ ଭୁବନେଶ୍ୱରରେ କଟ୍ ଅଫ୍ ଯାଇଛି ଜେନେରାଲର 70, ଏସ୍ସି ଓ ଏସ୍ଟିଙ୍କର ଭ୍ୟାକେନ୍ସି ବୋଧେ ନଥିବ, ସେଥିପାଇଁ ତା'ର କଟ୍ ଅଫ୍ ନାହିଁ। ତ ମୁଁ ତାପରେ ଯଦି ସାଇନ୍ସକୁ ଚୁଜ୍ କରିବି, ଏବଂ ଅନୁଗୁଳର ଥର ବାପୁଜୀ ହାୟର ସେକେଣ୍ଡାରୀ ସ୍କୁଲ ଏଟାକୁ ସୋ କରିବି, ଦେଖନ୍ତୁ ଏହାର ବି 33% ଆସିଯାଇଛି ମାର୍କଟି। ତ ଏଇଭଳି ଭାବରେ ଆପଣ ଯେଉଁ ଯେଉଁ ସ୍କୁଲରେ ଆବେଦନ କରିଥିଲେ ତା'ର କଟ୍ ଅଫ୍ ମାର୍କ କେତିକି ଯାଇଛି ତା ବିଷୟରେ ଜାଣିପାରିବେ। ତ ଆପଣ ଦେଖିପାରିଲେ ଯେହେତୁ ଆଜି 4 ସେପ୍ଟେମ୍ବରରେ ଫାର୍ଷ୍ଟ ସିଲେକ୍ସନ୍ ମେରିଟ୍ ଲିଷ୍ଟ ଆସିଯାଇଛି, ତ ଏଇଭଳି ଭାବରେ ଆପଣ ଦେଖିପାରିବେ ଆପଣଙ୍କର କେତେ ମାର୍କ ଥିଲା ଆଉ ଆପଣ ସେଥିରେ ଆଡ଼ମିସନ୍ କରିବା ପାଇଁ ଏଲିଜିବଲ୍ କି ନୁହଁ। ଆମେ ପୁଣି ଦେଖିଦେବା ଯେ କେଉଁ ଡେଟ୍ରେ କ'ଣ ହେବାକୁ ଯାଇଛି, ଯେଉଁ କି ଡେଟ୍ସରେ ଅଛି କ'ଣ କ'ଣ। ଏଠି ଭିୟୁ ମୋର୍ରେ କ୍ଲିକ୍ କରିବେ। ଏଠି ଦେଖୁଥିବେ ଯେ 16 ଅଗଷ୍ଟରେ 2023ରେ ଅନଲାଇନ୍ ଆପ୍ଲିକେସନ୍ ଫର୍ମଟେ ଆବେଦନ କରିବା ପାଇଁ ଆସିଥିଲା, ଯେଉଁଟାକି ତା'ର ଲାଷ୍ଟ ଡେଟ୍ ଥିଲା 28 ଅଗଷ୍ଟ। ଆଉ ଆଜି ଯେଉଁଟା ହେଇଛି ସେପ୍ଟେମ୍ବର 4, 2023 11:30ରେ ଏହାର ଫାର୍ଷ୍ଟ ସିଲେକ୍ସନ୍ ଲିଷ୍ଟଟା ପବ୍ଲିଶ୍ ହେଇସାରିଛି। ଏବଂ ସେପ୍ଟେମ୍ବର 5 ଦେଇଛି କି ରିପୋର୍ଟିଂ ଅଫ୍ ସିଲେକ୍ଟେଡ୍ କ୍ୟାଣ୍ଡିଡେଟ୍ସ ଆଣ୍ଡ ଦ ଆର୍ ଦ ସିଲେକ୍ଟେଡ୍ HSS, ଯେଉଁଟାକି ହାୟର ସେକେଣ୍ଡାରୀ ସ୍କୁଲ ଫର୍ ଆଡ଼ମିସନ୍। ତାପରେ 5ରେ ଅଛି 7 ସେପ୍ଟେମ୍ବର 2023, 5 PM ଅଛି ଲାଷ୍ଟ ଡେଟ୍ ଅଫ୍ ରିପୋର୍ଟିଂ ଅଫ୍ ସିଲେକ୍ଟେଡ୍ କ୍ୟାଣ୍ଡିଡେଟ୍ସ ଆଟ୍ ଦ ସିଲେକ୍ଟେଡ୍ HSS, ଯେଉଁଟା ହାୟର ସେକେଣ୍ଡାରୀ ସ୍କୁଲ ଫର୍ ଆଡ଼ମିସନ୍। ତ 5ରୁ 7 ଭିତରେ ଆପଣ ଯାଇକି ଆପଣ ଯେଉଁଠି ସିଲେକ୍ଟ ହେଇଛନ୍ତି ସେଠି ଆଡ଼ମିସନ୍ ମଧ୍ୟ କରିପାରିବେ। ହଁ, ତାପରେ ଆମେ 8 ସେପ୍ଟେମ୍ବର 2023 5 PM ଦେଖିଥିବେ ଯେ ଲେଖିଛି କି ଲାଷ୍ଟ ଡେଟ୍ ଫର୍ ଆଡ଼ମିସନ୍ ଡାଟା ଅପଡେସନ୍ ଆଣ୍ଡ ଏରର୍ କରେକ୍ସନ୍ ବାଇ ହାୟର ସେକେଣ୍ଡାରୀ ସ୍କୁଲ୍ସ ଇନ୍ ସାମ୍ସ ଇ ସ୍ପେସ୍ରେ। ସାମ୍ସ ଇ ସ୍ପେସ୍ରେ ଯେଉଁ ହାୟର ସେକେଣ୍ଡାରୀ ସ୍କୁଲ୍ ମାନେ ଆଡ଼ମିସନ୍ ଡାଟା ଅପଡେସନ୍ ଏରର୍ କରେକ୍ସନ୍ଟା କରିବେ। ତାପରେ 9 ସେପ୍ଟେମ୍ବର 2023 ଅଛି ଚଏସ୍ ଲଗିଂ ଫାସିଲିଟିଜ୍ ଫର୍ ନନ୍ ସିଲେକ୍ଟେଡ୍ ଆପ୍ଲିକାଣ୍ଟସ୍, ଯେଉଁମାନେ ସିଲେକ୍ଟ ହେଇନାହାନ୍ତି, ଟୁ ମୋଡିଫାଏ ଦ ହାୟର ସେକେଣ୍ଡାରୀ ସ୍କୁଲ ଅପ୍ସନ୍, ଯେଉଁ ହାୟର ସେକେଣ୍ଡାରୀ ସ୍କୁଲ ଅପ୍ସନ୍ ସେମାନେ ଦେଇଥିବେ ସେମାନେ ମୋଡିଫାଏ କରିପାରିବେ। ପ୍ରୋଭାଇଡେଡ୍ ଡ୍ୟୁରିଂ ଦ ଫେଜ୍ 2 CAF ଆପ୍ଲାଏ ଥ୍ରୁ ରେସ୍ପେକ୍ଟିଭ୍ ଷ୍ଟୁଡେଣ୍ଟସ୍ ଲଗିନ୍। ତାପରେ 10 ସେପ୍ଟେମ୍ବର 2023 ଦେଇଛି ଲାଷ୍ଟ ଡେଟ୍ ଫର୍ ଦ ନନ୍ ସିଲେକ୍ଟେଡ୍ ଆପ୍ଲିକାଣ୍ଟସ୍ ଟୁ ମୋଡିଫାଏ, ଯେଉଁଟା 9 ସେପ୍ଟେମ୍ବରରୁ 10 ସେପ୍ଟେମ୍ବର ଯାଏ ଅଛି ତୁମେ ମୋଡିଫାଏ କରିପାରିବ ହାୟର ସେକେଣ୍ଡାରୀ ସ୍କୁଲର ଯେଉଁ ଅପ୍ସନ୍ଟା। ତାପରେ 12 ସେପ୍ଟେମ୍ବରରେ ଅଛି ପବ୍ଲିକେସନ୍ ଅଫ୍ ଦ ଅନଲାଇନ୍ ସ୍ପଟ୍ ସିଲେକ୍ସନ୍ ମେରିଟ୍ ଆଣ୍ଡ ୱେଟିଂ ଲିଷ୍ଟ, ହେଲା, ଏଇଟା ବାହାରିବ। 13 ସେପ୍ଟେମ୍ବରରେ ଅଛି ରିପୋର୍ଟିଂ ଆଣ୍ଡ ଆଡ଼ମିସନ୍ ଅଫ୍ କ୍ୟାଣ୍ଡିଡେଟ୍ସ ଫର୍ ଅନଲାଇନ୍ ସ୍ପଟ୍ ଆଡ଼ମିସନ୍ ଇନ୍ ଦ ରେସ୍ପେକ୍ଟିଭ୍ ହାୟର ସେକେଣ୍ଡାରୀ ସ୍କୁଲ। ତାପରେ ସେକେଣ୍ଡ ପେଜ୍କୁ ଯିବା। 10 ସେପ୍ଟେମ୍ବର ଅଛି ରେଜିଷ୍ଟ୍ରେସନ୍ ଅଫ୍ କ୍ୟାଣ୍ଡିଡେଟ୍ସ ଫ୍ରମ୍ ୱେଟିଂ ଲିଷ୍ଟ ଆଟ୍ ସିଲେକ୍ଟେଡ୍ ହାୟର ସେକେଣ୍ଡାରୀ ସ୍କୁଲ, ଯଦି ଭ୍ୟାକେନ୍ସି ଥିବ। ଆଉ ସେପ୍ଟେମ୍ବର 15 ଅଛି ପବ୍ଲିକେସନ୍ ଅଫ୍ ମେରିଟ୍ ଲିଷ୍ଟ ଆଟ୍ ହାୟର ସେକେଣ୍ଡାରୀ ସ୍କୁଲ ଲେବଲ୍ ଆଉଟ୍ ଅଫ୍ ଦ ରେଜିଷ୍ଟର୍ଡ ୱେଟିଂ ଲିଷ୍ଟ କ୍ୟାଣ୍ଡିଡେଟ୍ସ। ତାପରେ 16 ସେପ୍ଟେମ୍ବରରେ ଡାଟା ଅପଡେସନ୍ ଅଛି। ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଲା ତେବେ ନିଶ୍ଚିତ ଲାଇକ୍, ସେୟାର୍ ଏବଂ ସବସ୍କ୍ରାଇବ୍ କରିବେ।